ସମସ୍ତଙ୍କୁ ନମସ୍କାର। ଆଶା କରେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଭଲ ଭାବରେ କାମ ମଧ୍ୟ କରୁଥିବେ। ଆଜି ଆମେ କଥା ହେବା କି ମନର କଥା। ବେଳେବେଳେ ମନର ଦୁଃଖ ଜଣାପଡ଼େ ନା ବାହାରକୁ, ନାଇଁକି? ଏଇଟା କେବଳ ଅନୁଭବ କରି ହୁଏ। ମନ ଖାଲି ଖାଲି ଲାଗେ, ଚିନ୍ତା ଲାଗେ, ରାତିରେ ନିଦ ବି ହୁଏ ନା। ଆପଣମାନଙ୍କ ସହିତ, ବହୁତ ଲୋକଙ୍କ ସହିତ ଏଇଟା ହେଉଥିବ ନିହାତି। କିନ୍ତୁ ସେଥିରେ ଆମର ହାରିଯିବାର ନାହିଁ। ଏମିତି ବହୁତ ଲୋକଙ୍କ ସହିତ ହୁଏ। ଏଇଟା ହିଁ ଜୀବନ। ଜୀବନରେ ଦୁଃଖ ଆସିବ, ସୁଖ ଆସିବ, କେତେ ଚିନ୍ତା ଆସିବ, ଭାବନା ଆସିବ। ତାକୁ ସବୁ ପାର କରିକି ଆମକୁ ଗୋଟେ ଭଲ ଜୀବନ ବଞ୍ଚିବାର ଅଛି। ଏବେ ଜଣେ ଦିଦି ମୋ ସହିତ କଥା କହୁଥିଲେ। ସେ କହିଲେ, "ମ୍ୟାଡ଼ାମ୍, ସବୁକିଛି ଅଛି ମୋ ପାଖରେ, କିନ୍ତୁ ବେଳେବେଳେ ମୋତେ ଯେମିତି ଲାଗୁଛି ମୋର କେହି ନାହାନ୍ତି। ମୋ ପାଖରେ ସମସ୍ତେ ଅଛନ୍ତି, ସ୍ୱାମୀ, ଛୁଆ, ଶାଶୁ, ଶ୍ୱଶୁର, ମୁଁ କାମ କରୁଛି, ମୋର ଏନ୍ ଏମ୍ ଦିଦି, ଅଙ୍ଗନବାଡ଼ି ଦିଦି ସମସ୍ତେ ଅଛନ୍ତି। ବଟ୍ ଷ୍ଟିଲ୍ ମୋତେ ଲାଗୁଛି ଯେ ମୋର କେହି ନାହାନ୍ତି।" ଏମିତି ବେଳେବେଳେ ମନ ମାନେ ମନରେ ଭାବନା ଆସେ, ଆସେ ନା? ଆପଣଙ୍କ ମନରେ ମଧ୍ୟ ଆସୁଥିବ ଯେ ମୋର କେହି ନାହାନ୍ତି। କିନ୍ତୁ ଆପଣ ଏଇ ଚିନ୍ତାକୁ, ଏଇ ଭାବନାକୁ ଦୂର କରିବାକୁ ପଡ଼ିବ। ଆପଣଙ୍କର ଚାରିପଟରେ ଆପଣଙ୍କର ଲୋକ ଅଛନ୍ତି। ଆପଣ ଏକା ନୁହେଁ, କେବେ ବି ଏକା ନୁହେଁ। ଆଉ ଆପଣଙ୍କୁ ଭଗବାନ ବହୁତ ଶକ୍ତିଶାଳୀ କରିଛନ୍ତି। ଆପଣଙ୍କର ଅନ୍ତର୍ନିହିତ ଯେଉଁ ଶକ୍ତି ଅଛି, ସେଇଟା ଆପଣଙ୍କର ସବୁଠୁ ବଡ଼ ଆସେଟ୍। ତାହେଲେ ଯଦି ଏମିତି ଚିନ୍ତା ଆସୁଛି, ଆମେ କରିବା କ'ଣ? ଯିଏ ଆପଣଙ୍କର ଅତି ନିଜର, ଯାହାକୁ ଆପଣ ଭାବୁଛନ୍ତି ମୁଁ କହିଦେଲେ ମୋତେ ହାଲକା ଲାଗୁଛି, ଭଲ ଲାଗୁଛି, ତାଙ୍କ ସହିତ କଥା ହୁଅନ୍ତୁ। ଦେଖିବେ ମନ ବହୁତ ଭଲ ଲାଗିବ। ନିଜକୁ ଟିକେ ଭଲ ପାଇବା। କେମିତି ଭଲ ପାଇବା? ନିଜକୁ ଟିକେ ସମୟ ଦେବା। ଯାହା ମୁଁ ଯେମିତି ଅଲଗା ଭିଡ଼ିଓରେ କହିଥିଲି, ଆପଣଙ୍କୁ ଯାହା ବି ଭଲ ଲାଗୁଛି, ଗୀତ ଭଲ ଲାଗୁଛି, ଭଜନ ଭଲ ଲାଗୁଛି, କେଉଁଠିକି ଯିବାକୁ ଭଲ ଲାଗୁଛି, ମନ୍ଦିର ଯିବାକୁ ଇଚ୍ଛା ହେଉଛି କି କୌଣସି ସାହି ପଡ଼ିଶା ସହିତ କଥା ହେବାକୁ ଇଚ୍ଛା ହେଉଛି, ବା କିଛି ନହେଲେ ନାହିଁ, ଚୁପଚାପ ଶୋଇବାକୁ ଟିକେ ଭଲ ଲାଗୁଛି, କରନ୍ତୁ। ଦେଖିବେ ଭଲ ଲାଗିବ। ଭାବିବେ ଏ ସମୟ ପରମାନେଣ୍ଟ ନୁହଁ। କୌଣସି ସମୟର ସ୍ଥିତି ପରମାନେଣ୍ଟ ନୁହଁ। ଯଦି ଦୁଃଖର ସମୟ ଆସିଛି, ଏ ଦୁଃଖ ମଧ୍ୟ ଚାଲିଯିବ। ଆପଣମାନେ ବହୁତ ଶକ୍ତିଶାଳୀ। ସେଥିପାଇଁ ତ ଆପଣମାନେ ଏଇଠି ଅଛନ୍ତି, ଏତେ କାମ କରୁଛନ୍ତି। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗେ, ତାହେଲେ କମେଣ୍ଟରେ ଲେଖନ୍ତୁ, "ହଁ, ମୁଁ ଶକ୍ତିଶାଳୀ।" ଠିକ୍ ଅଛି? ଏ ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ, ତାକି ମୋତେ ଇଚ୍ଛା ହେବ ଗୋଟେ ପରେ ଗୋଟେ ଏମିତି ଭିଡ଼ିଓ କରିବାକୁ। ଜୟ ଜଗନ୍ନାଥ।